କଲେଜ ସମ୍ମୁଖ ପାଲଟିଛି ରଣକ୍ଷେତ୍ର। କଲେଜର ଛାତ୍ର ଏବଂ ବାଉନ୍ସରଙ୍କ ମଧ୍ୟରେ ଜୋରଦାର ମାରପିଟ ହୋଇଛି। ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳରେ ଥିବା ଏକ ପ୍ରତିଷ୍ଠିତ ଘରୋଇ କଲେଜ ସାମ୍ନାରେ ଏହି ଗଣ୍ଡଗୋଳ ହୋଇଛି। ଗତ 4 ତାରିଖରେ 4 ଜଣ କଲେଜ ଛାତ୍ର ଫେରିବା ସମୟରେ ହୋଇଥିଲା ଏହି ଗଣ୍ଡଗୋଳ। ଏଥିରେ କିଛି ବ୍ୟକ୍ତି ଆହତ ବି ହୋଇଛନ୍ତି। ପ୍ରତିବାଦରେ ଆଜି କଲେଜ ଆଗରେ ଛାତ୍ରମାନେ ଧାରଣା ଦେଇଛନ୍ତି। ତ ଗଣ୍ଡଗୋଳରେ କିଛି ବ୍ୟକ୍ତି ଆହତ ହୋଇଥିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏ ଘରୋଇ କଲେଜ ସାମ୍ନାରେ ଏଭଳି ମାରପିଟ ହୋଇଥିବାର ଖବର ଆସି ବର୍ତ୍ତମାନ ପହଞ୍ଚୁଛି। ଏ ଖବର ଭାଇରାଲ ହେବା ପରେ ବର୍ତ୍ତମାନ ଉତ୍ତେଜନା ମଧ୍ୟ ଚାପା ଉତ୍ତେଜନା ମଧ୍ୟ ଦେଖାଯାଇଛି। ଛାତ୍ରମାନେ ଆଜି କଲେଜ ଆଗରେ ଧାରଣା ଦେଇଥିବାର ଚିତ୍ର ସାମ୍ନାକୁ ଆସୁଛି। ପୁଣିଥରେ କହି ରଖୁଛୁ ଯେ କଲେଜ ସମ୍ମୁଖ ପାଲଟିଥିଲା ରଣକ୍ଷେତ୍ର। କଲେଜର ଛାତ୍ର ଏବଂ ବାଉନ୍ସରଙ୍କ ମଧ୍ୟରେ ଜୋରଦାର ମାରପିଟ ହୋଇଥିବାର ଦେଖିବାକୁ ମିଳିଛି। ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳରେ ଥିବା ଏକ ପ୍ରତିଷ୍ଠିତ ଘରୋଇ କଲେଜ ସାମ୍ନାରେ ଏହି ଗଣ୍ଡଗୋଳ ହୋଇଛି। ପୁରା ଘଟଣା କ'ଣ ଥିଲା ଏବଂ କଲେଜ ଆଗରେ କାହିଁକି ଛାତ୍ରମାନେ ଧାରଣା ଦେଇଛନ୍ତି, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହଯୋଗୀ ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି। ଆଲୋକ, ଏ ପୁରା ଘଟଣା କ'ଣ ବର୍ତ୍ତମାନ? ନିହାତି ଭାବରେ ଆପଣ ଦେଖିବେ, ଭରତପୁର ଥାନା ଅନ୍ତର୍ଗତ ରେ ଗୋଟେ ପ୍ରତିଷ୍ଠିତ ଲ କଲେଜର ଛାତ୍ର ଏବଂ ବାଉନ୍ସରଙ୍କ ଭିତରେ ପିଟାପିଟି ହୋଇଛନ୍ତି ଏବଂ ଏ ଘଟଣାଟି ଗତକାଲି ରାତିରେ ହିଁ ଘଟିଥିଲା ଏବଂ ଏ ପିଟାପିଟିର ପୁରା ଦୃଶ୍ୟ ଭିଡ଼ିଓ ପୁରା ସାମ୍ନାକୁ ଆସିଛି ଏବଂ କେଉଁଭଳି ଭାବରେ କେମିତି ବାଉନ୍ସର ଏବଂ ଛାତ୍ରଙ୍କ ଭିତରେ ପିଟାପିଟି ହେଉଛନ୍ତି ଏବଂ ଏ ପିଟାପିଟିରେ 2 ଜଣ ଆହତ ହୋଇଛନ୍ତି। ଜଣେ ଛାତ୍ରଙ୍କ ଆଡ଼ୁ ଜଣେ ଆହତ ହୋଇଛନ୍ତି ଏବଂ ସେ ଛାତ୍ର ଜଣକ ବିହାରର ବୋଲି ଜଣାପଡ଼ିଛି ଏବଂ ସେହିଭଳି ଜଣେ ବାଉନ୍ସର ମଧ୍ୟ ଏ ପିଟାପିଟି ଭିତରେ ଆହତ ହୋଇଛନ୍ତି। ଯାହା ସୂଚନା ମିଳିଛି କି ଗତକାଲି କିଛି ଛାତ୍ର କଲେଜ ଭିତରକୁ ଏଣ୍ଟ୍ରି କରିବା ପାଇଁ ଚାହୁଁଥିଲେ ଏବଂ ସେମାନେ ଗୋଟିଏ କାର୍ରେ ଥିଲେ ଏବଂ ଗେଟ୍ରେ ଦାୟିତ୍ୱରେ ଥିବା ଯେଉଁମାନେ ଥିଲେ ସେମାନେ ଯେତେବେଳେ ହର୍ନ ମାରିଲେ ସେମାନେ ତାଙ୍କୁ ଭିତରକୁ ଛାଡ଼ି ନଥିଲେ। ତ ଏହାକୁ କେନ୍ଦ୍ର କରିକି ଗଣ୍ଡଗୋଳ ଆରମ୍ଭ ହୋଇଥିଲା ଏବଂ ପରେ ଏଇଟା ଗୋଟେ ଲଙ୍କାକାଣ୍ଡର ରୂପ ନେଇଥିଲା। 2 ଗୋଷ୍ଠୀ ପିଟାପିଟି ହୋଇଥିଲେ, ଛାତ୍ର ଏବଂ ବାଉନ୍ସର ଗୋଷ୍ଠୀ ଭିତରେ ପିଟାପିଟି ହୋଇଥିଲେ ଏବଂ ପରେ ଏଥିରେ 2 ଜଣ ଆହତ ହୋଇଛନ୍ତି ଏବଂ ସେମାନେ ହସ୍ପିଟାଲକୁ ମଧ୍ୟ ସେମାନଙ୍କୁ ନିଆଯାଇଥିଲା। ଆଜି ଏହି ଘଟଣାକୁ କେନ୍ଦ୍ର କରି ସମ୍ପୃକ୍ତ କଲେଜର ଛାତ୍ରମାନେ ଗେଟ୍ ସାମ୍ନାରେ କ୍ୟାମ୍ପସ୍ ଫୋର୍ ସେ ଘରୋଇ କଲେଜର କ୍ୟାମ୍ପସ୍ ଫୋର୍ ଗେଟ୍ ସାମ୍ନାରେ ବର୍ତ୍ତମାନ ଷ୍ଟ୍ରାଇକ୍ କରୁଛନ୍ତି ଏବଂ ଦାବି କରୁଛନ୍ତି ଏବଂ ଏହି ଘଟଣାରେ ଯେଉଁ ଘଟଣା ଛାତ୍ର ଏବଂ ବାଉନ୍ସରଙ୍କ ଭିତରେ ଝଗଡ଼ା ହୋଇଛି ତାକୁ ସେ ଯେଉଁମାନେ ଆକ୍ରମଣ କରିଛନ୍ତି ଛାତ୍ରଙ୍କୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରୁଛନ୍ତି। ନିହାତି ଭାବରେ ଗୋଟେ କଲେଜ ପ୍ରତିଷ୍ଠାନ ବାହାରେ କେମିତି ଲଙ୍କାକାଣ୍ଡ ଘଟିଛି ଏବଂ ଛାତ୍ର ଏବଂ ସେହି କଲେଜର ବାଉନ୍ସରଙ୍କ ଭିତରେ କେମିତି ମାରପିଟ ହୋଇଛି ସେ ଘଟଣା ଭିଡ଼ିଓ ବର୍ତ୍ତମାନ ପୁରା ସାମ୍ନାକୁ ଆସିଛି, ଯେଉଁଥିରେ ପରସ୍ପରକୁ ଲହୁଲୁହାଣ ମାନେ ହେଇଛନ୍ତି ପରସ୍ପର ଛାତ୍ର ଏବଂ ବାଉନ୍ସର ଏବଂ ଏବେ ମାମଲାଟି ଥାନାରେ ପହଞ୍ଚିଛି ଏବଂ ଥାନା ଉକ୍ତ ମାମଲାକୁ କେନ୍ଦ୍ର କରି ବର୍ତ୍ତମାନ କେସ୍ ରୁଜୁ କରିଛି ଏବଂ ଦେଖିବାର କଥା ହେଉଛି ଆଗକୁ ଏଥିରେ କେଉଁମାନେ ଗିରଫ ହେଉଛନ୍ତି। କିନ୍ତୁ କଥା ହେଉଛି କି ଏବେ ବି ସେଠି ଷ୍ଟ୍ରାଇକ୍ ବା ଗୋଟେ ପ୍ରକାର କ୍ୟାମ୍ପସ୍ ଭିତରେ ଉତ୍ତେଜନାର ଭଳିଆ ପରିସ୍ଥିତି ଉପୁଜିଛି। ଘଟଣାସ୍ଥଳରେ 2ରୁ 3ଟି ଥାନାର ଅଧିକାରୀ ସେଠି ପହଞ୍ଚିଲେଣି ଏବଂ ପିଲାମାନଙ୍କୁ ବାହାରେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି। ବାଉନ୍ସର ଏବଂ କଲେଜର ଛାତ୍ରଙ୍କ ମଧ୍ୟରେ ଲହୁଲୁହାଣ ପରିସ୍ଥିତି ଗତକାଲି ସୃଷ୍ଟି ହୋଇଥିଲା, ଯାହାକୁ ନେଇକରି ଆଜି ଥାନାରେ ମଧ୍ୟ ମାମଲା ପହଞ୍ଚିଛି।